କିଛି ସ୍ୱପ୍ନ ଭାଙ୍ଗିଗଲା ଆଉ କିଛି ଦେଖିବା ଛାଡ଼ିଦେଲି। ଏ ଦୁନିଆର ସବୁଠୁ ମହଙ୍ଗା ଉପହାର ହେଉଛି ଗୋଟେ ଭଲ ଜୀବନସାଥୀ, ଯାହା ସମସ୍ତଙ୍କ ଭାଗ୍ୟରେ ନଥାଏ। ତୁଇ କାଣା ବୁଝିବୁ ମୋର ମନର କଥା। ତୁଇ ମୋର୍ ଲେଖେ ଯଦି ଭଲ ପାଇଥିତୁ ଆଉ ମୁଇଁ ତୋର୍ ଲେଖେ ଇଗ୍ନୋର କରିଥିତି, ହେଲେ ଭଲସେ ବୁଝିପାରିଥିତୁ କି ତୋର୍ ଲେଖେ ଇଗ୍ନୋର କଲେ କେନ୍ତା ଲାଗ୍ସି। ମନରେ ଥିବା ସବୁ ମଣିଷ ଯଦି ମନର କଥାକୁ ବୁଝିପାରନ୍ତେ, ଏ ଆଖି ଆଉ ଲୁହରେ ଭିଜନ୍ତା କାହିଁକି? ଭାଗ୍ୟ ମୋତେ କେଉଁଠି ଆଣି ଛାଡ଼ି ଦେଇଛି ମୁଁ ନିଜେ ବୁଝିପାରୁନି। ନା ମୁଁ କାହାକୁ ବୁଝାଇ ପାରୁଛି, ନା ମୋତେ କିଏ ବୁଝିପାରୁଛନ୍ତି। ତୋ ପସନ୍ଦର ପୁଅଟିଏ ହୋଇ ରହିପାରିଲିନି ମୁଁ, କିନ୍ତୁ ମୋ ପସନ୍ଦର ଝିଅଟିଏ ହୋଇ ତୁ ରହିଗଲୁ। ସବୁବେଳେ ସବୁକିଛି ଆମ ଇଚ୍ଛା ଅନୁସାରେ ମିଳିନଥାଏ। ଯାହା ବି କିଛି ମିଳିଥାଏ ତାକୁ ନେଇ ବଞ୍ଚିବା ହିଁ ଜୀବନ କୁହାଯାଏ। ମୋ ପ୍ରେମର ପ୍ରମାଣ ତୁ ମାଗିନି, ତୋ ଅନୁପସ୍ଥିତିରେ ବି ମୁଁ ତୋ କଥା ହିଁ ଭାବିଥାଏ। ଦିନେ ଜୀବନକୁ ମୃତ୍ୟୁ ଡାକି ପଚାରିଲା, ସମସ୍ତେ ତ ତୋତେ ଭଲ ପାଆନ୍ତି, ହେଲେ ମୋତେ ଘୃଣା କରନ୍ତି କାହିଁକି? ଜୀବନ ଉତ୍ତର ଦେଲା, କାରଣ ମୁଁ ଗୋଟିଏ ସୁନ୍ଦର ମିଥ୍ୟା ଆଉ ତୁ ଏକ ଯନ୍ତ୍ରଣାଦାୟକ ସତ୍ୟ।